ମାଥ୍ୟୁ ବ୍ରିସାମାନି ନେଗି ସଦି ୟେସୁ ଖ୍ରୀଷ୍ଟ ତାରି ସିରୁ ଅବ୍ରାହମ ସିରୁଡ଼ାଇ ଦାଉଦ ଏଙ୍ଗା ଦାଉଦ ସିରୁଡ଼ାଇ ୟେସୁ ଖ୍ରୀଷ୍ଟ ଗାଡ଼ି ଆତାରା ତସ୍ପିନାରି ଇରି ଅବ୍ରାହମ ମିରେ ଏଞ୍ଜୁ ଇସାକ ଇସାକ ମିରେ ଏଞ୍ଜୁ ଜାକୁବ ଜାକୁବ ମିରେ ଏଞ୍ଜୁ ଯୁଦ୍ଧା ଏହେଙ୍ଗା ଇଆନି ତାମ୍ବେ ସାକାବ ଏ ମାସେରୁ ଯୁଦ୍ଧା ମ୍ରିକା ଫେରସ ଏହେଙ୍ଗା ସେର ଏଆରୁ ତା ମାରନି ଟୁ ଟୁଡ଼ାଇ ଗାଡ଼ି ଆଜାମାସେରୁ ଫେରସ ମିରେ ଏଞ୍ଜୁ ହେର୍ଷଣ ହେର୍ଷଣ ମିରେ ଏଞ୍ଜୁ ଆରାମ ଆରାମ ମିରେ ଏଞ୍ଜୁ ଆମିନାଦବ ମିରେ ଏଞ୍ଜୁ ନାହସନ ନାହସନ ମିରେ ଏଞ୍ଜୁ ସାଲମନ ସାଲମନ ମିରେ ଏଞ୍ଜୁ ବୋଆଜ ଇଆଞ୍ଜୁ ରାହୁବନି ଟୁ ଟୁଡ଼ାଇ ଗାଡ଼ି ଆତେଞ୍ଜୁ ବୋଆଜ ମିରେ ଏଞ୍ଜୁ ଅବେଦ ଇଆଞ୍ଜୁ ରୁଥନି ଟୁ ଟୁଡ଼ାଇ ଗାଡ଼ି ଆତେଞ୍ଜୁ ଅବେଦ ମିରେ ଏଞ୍ଜୁ ଜେସେ ଜେସେ ମିରେ ଏଞ୍ଜୁ ଦାଉଦ ରାଜ ଏଞ୍ଜୁ ଦାଉଦ ମିରେ ଏଞ୍ଜୁ ସଲମନ ଇଆଞ୍ଜୁ ଉରିଓ କୁନାଡ଼ି ଟୁ ଟୁଡ଼ାଇ ଗାଡ଼ି ଆତେଞ୍ଜୁ ସଲମନ ଉରଡ଼ି କୁଡ଼ାଣି ଟୁ ଟୁଡ଼ାଇ ଗାଡ଼ି ଆତେଞ୍ଜୁ ସଲମନ ମିରେ ଏଞ୍ଜୁ ରେହବ ଆମ ମିରେ ଏଞ୍ଜୁ ଆବିଆ ଆବିଆ ମିରେ ଏଞ୍ଜୁ ଅସାପ ଅସାପ ମିରେ ଏଞ୍ଜୁ ଜେହସାପଟ ଜେହସାପଟ ମିରେ ଏଞ୍ଜୁ ଜେହରାମ ଜେହରାମ ମିରେ ଏଞ୍ଜୁ ଉସିଓ ଉସିଓ ମିରେ ଏଞ୍ଜୁ ଯଥାମ ଯଥାମ ମିରେ ଏଞ୍ଜୁ ଆହସ ଆହସ ମିରେ ଏଞ୍ଜୁ ହେସେକିଆ ହେସେକିଆ ମିରେ ଏଞ୍ଜୁ ମାନାସେ ମାନାସେ ମିରେ ଏଞ୍ଜୁ ଆମସ ଆମସ ମିରେ ଏଞ୍ଜୁ ଯଶିଓ ଯଶିଓ ମିରେ ଏଞ୍ଜୁ ଯେହେ ଆଖିନ ଅଟେ ତାମ୍ବେସା କାବେ ମାସେରୁ ଇସ୍ରାଏଲ ଲୋକୁରି ବାବିଲୋନ ଦିନ ତାଙ୍ଗି ବନ୍ଦିଗିଆନା ଆପାପାତି ଡେଲି ତାନି ଏ ଗୁଲେ ତାକା ଗାଡ଼ି ଆଜା ମାସେରୁ ଜେଖନିଓ ମିରେ ଏଞ୍ଜୁ ସିଏଲଟିଏଲ ହବ ବାବିଲୋନ ଦିନ ତାଙ୍ଗି ଇସ୍ରାଏଲ ଲୋକୁରି ବନ୍ଦିଗିଆନା ଅପା ଆତି ଡେଲି ତାନି ନେ ଗାଡ଼ି ଆଜା ମାସେଞ୍ଜୁ ସିଏଲ ଟିଏଲ ମିରେ ଏଞ୍ଜୁ ସେରୁବାବେଲ ମିରେ ଏଞ୍ଜୁ ଆବିହୁଦ ଆବିହୁଦ ମିରେ ଏଞ୍ଜୁ ଏଲିଆକିମ ମିରେ ଏଞ୍ଜୁ ଆସର ଆସର ମିରେ ଏଞ୍ଜୁ ସାଧକ ସାଧକ ମିରେ ଏଞ୍ଜୁ ଆଖିମ ଆଖିମ ମିରେ ଏଞ୍ଜୁ ଏଲିଉଦ ଏଲିଓ ମିରେ ଏଞ୍ଜୁ ଏଲିଆସର ଏଲିଆସ ମିରେ ଏଞ୍ଜୁ ମାଥାନ ମାଥାନ ମିରେ ଏଞ୍ଜୁ ଜାକୁବ ଜାକୁବ ମିରେ ଏଞ୍ଜୁ ଜୋସେଫ ଇ ଜୋସେଫ ମରିୟମନ ଇଡ଼ାଞ୍ଜା ମାସେଞ୍ଜୁ ଏଙ୍ଗା ଆ ଇ ମରିୟମନି ଟୁ ଟୁଡ଼ାଇ ଏସୁ ଗାଡ଼ି ଆତେଞ୍ଜୁ ଏଞ୍ଜୁ ଖ୍ରୀଷ୍ଟ ଇସେ ଏକା ମସିହ ଇ ଡେହେଙ୍ଗି ଅବ୍ରାହ୍ମ ବାହାଡ଼ାଇ ଦାଉଦ ଟୁକୁନା ଗୁଲେ ତାରି ଚଉଦ ପୁରୁ ଏଙ୍ଗା ଦାଉଦ ବାହାଡ଼ାଇ ବାବିଲୋନ ତାଙ୍ଗି ବନ୍ଦିଗିଆନା ଅପା ଆତି ଟୁକୁନା ଚଉଦ ପୁରୁ ଅଟେ ଏ ଡେଲିଡ଼ାଇ ଖ୍ରୀଷ୍ଟ ଗାଡ଼ି ଆତି ଡେଲି ଟୁକୁନା ଚଉଦ ପୁରୁ ଆତେ ୟେସୁ ଖ୍ରୀଷ୍ଟ ଗାଡ଼ି ଆତାରି ୟେସୁ ଖ୍ରୀଷ୍ଟ ତାରି ଗାଡ଼ି ଆବା ଇ ଡେହେଙ୍ଗି ଆତେ ଇଆନି ଇ ଟାଡ଼ି ମରିୟମନ ଇ ଜସେ ପକେ ସେଡ଼ିଗିବା ଆଜା ମାସେ ଏ ବାସ୍କାନ ଇଡ଼ାଞ୍ଜା ବେଲେ ନେ ମରିୟମ ସୁପାଡ଼ି ଯିବୁ ବାହାଡ଼ାଇ ଟୁ ଟୁ ତା ଆତେ ଇଞ୍ଜି ପୁନବା ଆତେ ଜସେ ପର ଆଞ୍ଜୁ ନେଗିଲକୁ ତାଞ୍ଜୁ ମାସେଞ୍ଜୁ ଏଞ୍ଜୁ ମରିୟମନ ଇ ଉଡ଼ାନା ଲାଜାଗିବା ମାଣ୍ଡା ଥାକି ଇଆଡ଼ିକି କୁବାସେ ଲୁ ତାଡ଼ାସା ଏଲୁ ଗୀତେଞ୍ଜୁ ଇ ଡେହେଙ୍ଗି ଏଲୁ ଗିପକି ସାରା ପୁଞ୍ଜାନା ପ୍ରଭୁ ତାଡ଼ା ଦୂତର ଆଞ୍ଜୁ କ୍ଳିଞ୍ଜା ଦାରାଡ଼ାଇ ତଞ୍ଜା ଆଜାନା ଏଆନି ଇହିଙ୍ଗ ଇସେଞ୍ଜୁ ଓ ଜେସେଫ ଦାଉଦ ସିରୁ ତାତି ଇନୁ ମରିୟମନ ଇଡ଼ାଞ୍ଜା ସେଲୁ ଆଜା କୁନା ଆନାଡ଼ିକି ସେ ଏକା ଏରେ ସୁପାଡ଼ି ଯିବୁ ବାହାଡ଼ାଇ ଟୁ ଟୁ ତା ଆଜା ମାନେ ଏରି ର ଆ ପୋଇ ମାରିନେ ଏହେଙ୍ଗା ଇନୁ ଏଆନି ୟେସୁ ଇଞ୍ଜି ପାଦା ମାରିନେ ଏଙ୍ଗା ଇନୁ ଏଆରି ପାଦା ୟେସୁ ଇଞ୍ଜାନା ଇଟିରି ଆନାଡ଼ିକି ସେ ଏକା ଏଆଞ୍ଜୁ ତାଡ଼ା ଲୋକୁର ଇ ଏଆରି ଗୁଲେ ର ଏଡ଼ାଇ ଏ ପାସି ନେଞ୍ଜୁ ପେନୁ ତାରା ଫୋନ୍ ବାଗିବା କାଟି ବାହାଡ଼ାଇ ପ୍ରଭୁ ଏସ୍ତାରା ବେସାମାସେଞ୍ଜୁ ଏରି ଉବ୍ଗାସେଲୁ ଆଡ଼ା ଇ ଦେ ଇ ଗୁଲେ ତାରି ଆତେ ଇସେ ଏକା ମେହେନ ଇ ପୁଞ୍ଜା ସିଡ଼ାନେ ରଣ୍ଡେ ଲା ଟୁ ଟୁ ତା ଜାନା ର ଆପ ମାରିନେ ଏଆନି ଇମାନୁଏଲ ଇନ୍ ବା ଆନେ ଇମାନୁଏଲ ଇସେ ଏକା ପେନୁ ମା କେ ମାଞ୍ଜାନେଞ୍ଜୁ ଏବେ ଅଟି ଜୋସେଫ ତ୍ରିକ ଇସେଞ୍ଜୁ ଏଙ୍ଗା ପ୍ରଭୁତାଡ଼ା ଦୂତ ବେସାମାସି ଡେଙ୍ଗିନେ ମରିୟମନ ଏଡ଼ା ଆଞ୍ଜିତେଞ୍ଜୁ।
आते कबे ए एरे आपो इमारी ते टुकना जोसेपो मरियमन इबाहतंगी सलाह तेंजु आपो मीडा गाड़ी आबाने जोसेपो यानी ये सुइंजी पदाई टी तेंजु।